ବ୍ରହ୍ମପୁର ଜିଲ୍ଲା ପୋଲିସ ପକ୍ଷରୁ ଆମ୍ବପୁଆ ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ 62ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶହୀଦମାନଙ୍କର ସ୍ମୃତିଚାରଣ କରିବା ସହିତ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବ୍ରହ୍ମପୁର ଜିଲ୍ଲା ପୋଲିସ ବାହିନୀ ଦ୍ୱାରା ଅନୁଷ୍ଠିତ ପ୍ୟାରେଡ଼ରେ ଦକ୍ଷିଣାଞ୍ଚଳ ଆରକ୍ଷୀ ଉପମହାନିରୀକ୍ଷକ ସତ୍ୟବ୍ରତ ଭୋଇ ଯୋଗଦାନ କରି ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରିଥିଲେ। 1969 ଅକ୍ଟୋବର 21 ତାରିଖ ଦିନ ସିଆର୍ପିଏଫ୍ର ସାହସୀ ଓ କର୍ତ୍ତବ୍ୟନିଷ୍ଠ ବୀର ଯବାନମାନେ ଲଦାଖ ଅଞ୍ଚଳକୁ ପଶି ଆସିଥିବା ସଶସ୍ତ୍ର ବାହିନୀ ସହିତ ସଂଘର୍ଷ କରି ମାତୃଭୂମି ପାଇଁ ପ୍ରାଣବଳି ଦେଇଥିଲେ। ଦେଶ ପାଇଁ ବୀର ଯବାନମାନଙ୍କର ମହନୀୟ ଆତ୍ମୋତ୍ସର୍ଗ ପାଇଁ ପ୍ରତିବର୍ଷ ଅକ୍ଟୋବର 21 ତାରିଖକୁ ଭାରତର ସମସ୍ତ ସଦର ମହକୁମାରେ ଶହୀଦ ସ୍ମାରକୀ ଦିବସ ରୂପେ ପାଳନ କରିବାକୁ 1960 ଆରକ୍ଷୀ ମୁଖ୍ୟଙ୍କ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା। ଯେଉଁମାନେ ଏ ଦେଶ ଓ ଜାତି ପାଇଁ ଆତ୍ମବଳି ଦେଇଛନ୍ତି ସେମାନଙ୍କ ମୃତ୍ୟୁ ନୁହେଁ, ବରଂ ଏକ ମହାନ ତ୍ୟାଗ ଓ ସ୍ମରଣୀୟ ଜୟଯାତ୍ରା। ଆମ୍ଭେମାନେ ସେହି ମହାନ ଯବାନମାନଙ୍କ ଉତ୍ସର୍ଗକୁ ସ୍ମରଣ କରି ସେମାନଙ୍କ ଦ୍ୱାରା ପ୍ରଦର୍ଶିତ ବୀରତ୍ୱରେ ଅନୁପ୍ରାଣିତ ହେବାର ସୁଯୋଗ ଏହି ଦିବସଟି ଆମକୁ ଦେଇଛି। ଏଣୁ କର୍ତ୍ତବ୍ୟ ସମ୍ପାଦନ ସମୟରେ ଦେଶ ଓ ଜାତିର କଲ୍ୟାଣ ପାଇଁ ଆତ୍ମ ଉତ୍ସର୍ଗ କରିବା ଏକ ମହାନତାର ପରିଚୟ। ଏଣୁ ଏହି ଦିବସରେ ସେହି ପବିତ୍ର ଓ ମହାନ ଆତ୍ମାମାନଙ୍କୁ ମନେ ପକାଇବା ସଙ୍ଗେ ସଙ୍ଗେ ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କର୍ତ୍ତବ୍ୟ ପଥରେ ଆଗେଇ ଯିବା ବୋଲି ଉପମହାନିରୀକ୍ଷକ ଶ୍ରୀ ଭୋଇ ମତ ପ୍ରକାଶ କରିଥିଲେ। ଆଜି ବ୍ରହ୍ମପୁର ରିଜର୍ଭ ପଡ଼ିଆରେ ଶହୀଦ ସ୍ମୃତି ଦିବସ ଆଜି ପ୍ୟାରେଡ଼ ଅନୁଷ୍ଠିତ ହୋଇଛି। ଏଥିରେ ଆମର ସମସ୍ତ ପୋଲିସ ଅଫିସର, ଏସ୍ପି ବ୍ରହ୍ମପୁର, ଅନ୍ୟାନ୍ୟ ରିଟାୟାର୍ଡ଼ ଅଫିସର୍ସ ତଥା ଆମନ୍ତ୍ରିତ ଅତିଥି ଏଠି ଥିଲେ। ତ ଏଇଟା ପ୍ରତିବର୍ଷ ଆମର ପାଳନ କରାଯାଏ ଅକ୍ଟୋବର 21 ତାରିଖ ଦିନ ଥ୍ରୁ ଆଉଟ୍ ଇଣ୍ଡିଆ ଏବଂ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ରେ, ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର୍ରେ ଏଇଟା ପାଳନ କରାଯାଏ। ଆମର ଯେଉଁମାନେ ପ୍ରାଣବଳୀ ଦେଇଛନ୍ତି ଦେଶ ପାଇଁ ତାଙ୍କୁ ମନେ ପକାଇବା ପାଇଁ, ତା ଛଡ଼ା ଆପଣମାନେ ଜାଣିଥିବେ ଯେ ଗଲା ବର୍ଷଠୁ ଆମର କରୋନା ଯୋଦ୍ଧା ସେମାନଙ୍କୁ ବି ସମ୍ମାନ ଦିଆଯାଉଛି, କାରଣ କରୋନାକୁ ଫାଇଟ୍ କରିବାରେ ପୋଲିସ ବି ବହୁତ ଭୂମିକା ଗ୍ରହଣ କରିଛି। ଆଶା କରୁଛି ଯେଉଁମାନେ ଏ ବର୍ଷ ଯେମିତି ଓଡ଼ିଶାର 4 ପ୍ରାଣବଳୀ ଦେଇଛନ୍ତି, ଆଶା କରୁଛି ଯେଉଁମାନେ ପ୍ରାଣବଳୀ ଦେଇଛନ୍ତି ଆଉ ଯେଉଁ କୋଚ୍ ପାଇଁ ଦେଇଛନ୍ତି ସେଇଟା କେବେ ବ୍ୟର୍ଥ ହେବନି। ଡେଫିନେଟ୍ଲି ଆମେ ବି ଅନୁପ୍ରାଣିତ ହେବୁ ତାଙ୍କୁ, ମାନେ ତାଙ୍କର ଯେଉଁ ଆଦର୍ଶରେ ଆହୁରି ଭଲ ଡ୍ୟୁଟି କରିବାକୁ ଚେଷ୍ଟା କରିବୁ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।